ନାଇଁ ସେ କ୍ୟାମେରା କହି ଯାଉନି ଦେଖ ଆଖି ଦେଖା ଯାଉଛି କ୍ୟାମେରାରେ ଆସୁନି ଟିକେ ଆସ ହାରି ଥାଉ ଥାଉ ଯିବାରି ଥାଉ ଦରକାର ନାହିଁ ଆସ ହାରି ଯିବାରି ନିଜ କାମ ଶୁଣି ଯାହା ଡର ଲାଗୁଛି ଚାଲ ଯିବା ଚାଲ ଷ୍ଟାର୍ଟ। ତ ଗାଇଜ୍ ଫାଇନାଲି ଆମକୁ ପଛରେ ଚାଲିକି ଆସୁଛନ୍ତି ୱେଲକମ୍ ଟୁ ମୋ ବ୍ଲଗର୍। ତ ଫାଇନାଲି ଆମେ ପହଞ୍ଚି ଯାଇକି ଯେଉଁ ଜାଗାରେ କହୁଥିଲେ ମୁଁ ଆଜି ସକାଳେ ଯିବା ନାଇଟ୍ ବି ଦେଖିବା। ତ ଆସବାର କ'ଣ ପ୍ରୋବ୍ଲେମ୍ କିଛି ଆସିପାରିଲାନି। ଆଜି ମୋ ନୂଆ ଭାଇମାନେ ସବୁ ଆସିଛନ୍ତି ଏମାନେ ଭାଇମାନେ ହେବେ ଆସିଛନ୍ତି ତାଙ୍କ ଚାଲନ୍ତୁ ଦେଖିଥାନ୍ତୁ। ଶିବଙ୍କର ଥିଲା ଏଇ ନୂଆ ଭାଇ ଆସିଛନ୍ତି ଆମର ସେ ଏଇଠି ଆଉ ଏପଟେ ଦେଖିଛନ୍ତି ସୁମର ଭାଇ ଯେ ଭୁବନେଶ୍ୱରରେ ରହୁଥିଲେ ସେ ବି ନୂଆ ଆସିଛନ୍ତି। ଇଏ ମୋ ଭାଇ ବି ସେ ବି ଆସିଛନ୍ତି ଆଉ ଚନ୍ଦନ କ୍ୟାମେରା ଧରିଛି କ୍ୟାମେରା ଧରିଛି। ଚାଲନ୍ତୁ ଯିବା ନାଇଟ୍ ଭିଉ ଦେଖିବା ଯାହା ବି ଆକ୍ଟିଭିଟି ହେବ ଆପଣଙ୍କ ଆଗରେ ଆମେ ଦେଖିବୁ। ଚାଲନ୍ତୁ ଯିବା ନିଜ କାମ ଆସିଲାଣି ଯାହା ନର୍ଭସ୍ ଲାଗୁଛି ତଥାପି ଆମେ ଯିବୁ ଦେଖିବୁ ଦେଖିବା କ'ଣ ହେଉଛି କ'ଣ ଚାଲ। ତ ଗାଇସ୍ ଫାଇନାଲି ଚାଲିଲୁ ତ ଆଗରେ ଏ ପ୍ଲେସ୍ଟା ମଶାଣ ପ୍ଲେସ୍ଟା ତ ଯାଉଛୁ ଆମେ ଫାଇନାଲି ଫସଲ ଆଜି ସମସ୍ତେ ଆଉ ଯେଉଁ ଧାଁ ଧିଁ କେହି କରିବେନି ଭାଇ ସତ କଥା ହଁ ସତ କଥା ଭାଇ ବଡ଼ ଭାଇମାନେ ଅଛନ୍ତି କୁହନ୍ତୁ ଆଜି ଡରା ଡରି ନାହିଁ ଆଉ ହେଲା ଚାଲ ଆଜି କିଛି ନାହିଁ ଆଜି ସବୁଦିନ ତ ଗାଇସ୍ ସେ ପ୍ଲେସ୍ ଏଇଠି ଆସିଲାଣି ଆଗକୁ ଲାଇଟ୍ ବୁଲୁଥା ଆଗକୁ ଲାଇଟ୍ ପକେଇକି ଚାଲ ବୋଲି ସେ ଷଣ୍ଢ ଲୋକ ଆର ମାଡ଼ି ଚାଲିବ ତ ନାଇଁ ନୂଆ ଜଣେ ଟିକେ ନର୍ଭ ଲାଗିବ ତ ଆଗକୁ ଦେଖିଲୁ ହଁ ଯାହା ହଉଛି ଭାଇ ଦେଖିକି ଲାଇଟ୍ ଭାଇ ଦେଖିକି ଲାଇଟ୍ ପକ ଗାଈ ଦେଖନ୍ତୁ ଏଇଟା ମଶାଣି ଯାଇ ପାଖକୁ ଚାଲ ଚାଲ ଆସୁନ ତମେ ମାନେ କିଛି ଚାଲ ଦେଖନ୍ତୁ ମଶାଣିଟି ଏଇଟା ସମସ୍ତଙ୍କୁ ପୋଡ଼ା ହେଉଛି ଆମେ କ୍ଷମା ପ୍ରାର୍ଥନା କରୁଛୁ ଯିଏ ଯୋଉଠି ଅଛନ୍ତି ପ୍ରଭୁ ଭଲ ଥାନ୍ତୁ। ପ୍ରଭୁ ଆମ ଘରେ ଆସିନୁ ପ୍ରଭୁ ଜଷ୍ଟ ଏକ୍ସପିରିଏନ୍ସ ନେବାକୁ ଆସିଛୁ ପ୍ରଭୁ ଚାଲ ହଁ ନା ତୁ ଉପରେ ଯାଉଁ ଡରୁଛୁ କ'ଣ ଗାଇସ୍ ଫାଇନାଲି ଆମେ ଚାଲିଲୁ ଚାଲ ଏପଟେ ଚାଲ ଚାଲୁନ କିଛି ନାହିଁ ଚାଲ ଏପଟେ ଚାଲୁନୁ ଯାହା ଆମ କିଛି ନାହିଁ ଗାଇସ୍ ଦେଖନ୍ତୁ ଚାଲ କିଛି ନାହିଁ ଚାଲ ଗାଈ ସେଇଟା ଫାଇନାଲି ଆମ ଗାଁ ସାଣି ଚାଲ ଚାଲ ଇଆଡ଼େ ଚାଲ ହଁ ଆସି ଦେଖନ୍ତୁ ସ୍ପଟ ଜାଗା ବୁଲୁ ଗାଈ ଦେଖନ୍ତୁ ଏଠି ଚାଲ ଆମେ ବସିବୁ ରାତି ବାହାର ଯାଏଁ ବସିବୁ ତ ଗାଇସ୍ ଟାଇମ୍ ବର୍ତ୍ତମାନ 10ଟା ହେଇଛି ତ ଆମେ ଏଠି ବସିବୁ 8ଟା ଯାକେ 10ଟା ପରେ ଢେର କିଛି ଆକ୍ଟିଭିଟି ହେଇଗଲାଣି ତ ଟିକେ ଗୁଗୁଲଟା ମାରିଲୁ ଯେତେ ରାତି ହେଉଛି ଧୀରେ ଧୀରେ ଆକ୍ଟିଭିଟି ଜଣା ପଡ଼ୁଛି ଏଇଠି ଆମେ 12ଟା ଯାଏଁ ବସିବୁ ଦେଖିବା କ'ଣ ଆକ୍ଟିଭିଟି ହେଉଛି ଚାଲନ୍ତୁ ଯିବୁ ଚାଲ ଆଚ୍ଛା ଟୁକୁ ମୋଟା ବାହାରୁ ନେବେ କ'ଣ କିଛି କହୁନୁ ଭାଇ ବେକକୁ ଧରି ସାରିଲାଣି ଏଇ ଶୁଣ
ମତେ ଲାଗୁଛି ଯୋଡ଼ରେ ବେକକୁ ଧରି ପକେଇଲାନି ହେଲା ତୁ ଡର ନା ହଁ ଆମେ ଆରଥରକ ଆଇଥିଲୁ ଖାଲି ବିନ୍ଦୁଆ ଖାଲି ବିନ୍ଦୁଆ ଫାଇନାଲି ଆମେ ଏଠି ବସିଛୁ ତ କିଛି ସମୟ ଗଲା ପରେ 12ଟା ଯେତେବେଳେ ହେବ ଆମେ ଭିଡ଼ିଓ ଅନ୍ କରିବୁ ଦେଖିବୁ କେମିତି ଆକ୍ଟିଭିଟି ହେଉଛି ନାହିଁ ତଥାପି ଯେତେ ରାତି ହେଉଛି ଏତେ ଆକ୍ଟିଭିଟି ହେଉଛି ତଥାପି ଆମେ ଆସିଲା ପରେ କିଛି ଆକ୍ଟିଭିଟି ଶୁଣିଲୁଣି ତ ଏଠି ବସିଛୁ ଦେଖିବା କ'ଣ ଆକ୍ଟିଭିଟି ହେଉଛି ଆପଣଙ୍କ ଆଗରେ ଦେଖିବୁ ଆଜି ଆମେ ଆସିଛୁ ଭୂତକୁ ଦେଖେଇବୁ ଗାଇସ୍ ତ ଆମେ ଯାହା ବି ଶୁଣୁଛୁ ପାଖରେ କୁକୁର ବି ଭୋକିଲେଣି କୁକୁରଙ୍କ ବିକଟଳା ଏମିତି ଶବ୍ଦ ହେଲା ଭଳିଆ ହେଉଛି କୁକୁର ଭୋକିଲା କୁକୁର ଭୋକିଲା ଡର ଲାଗୁଛି ସେ କିନ୍ତୁ ବସିଛି ରଖିଥା ନିଦ କୃଷ୍ଣ ସେ ଦେଖି ଆଇଛି ତ ଫାଇନାଲି ଆଇଛି ବସିଛୁ ଆକ୍ଟିଭିଟି ଯାହା ବି ହଉ ଆମେ ତଥାପି ତମ୍ଭରେ ବସିଛୁ ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଏ ଭାଇ ଛୋଟ ଲାଗୁଛି ରେ ଆସିଲା ଲାଗୁଛି ରେ ସେଥିରେ ଡରନି ସବୁ କହିଲେ ଧଳାଟା ଖାଇବା